କୁଚିଣ୍ଡା 15,000 ସଂଖ୍ୟା ବିଶିଷ୍ଟ କୁଚିଣ୍ଡା ଏନ୍ଏସି ସହର ଗଠିତ 11 ୱାର୍ଡ ରହିଛି, କିନ୍ତୁ ସବୁଠୁ ବଡ଼ ଏବଂ ଦୁଃଖଦ ବିଷୟ ହେଲା ଏବେ 11 ୱାର୍ଡରେ 15,000 ବାସୀ ପାଣି ପାଇଁ ଟହଳ ବିକଳ ହେଉଛନ୍ତି। କୋଉଠି ନା କୋଉଠି ଗଲେ ଖର୍ଲା ନଦୀ ଶୁଖିଲା ପଡ଼ିଛି, ଭେରେଣ ନଦୀ ଶୁଖିଲା ଯେ PhD ବିଭାଗର ସମସ୍ତ ଯନ୍ତ୍ରପାତି ଏବେ ଅକାମୀ ହେଇ ପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ପକେଇଛି ସାଧାରଣ ଜନତା ଉପରେ। ଏବଂ ଆଜି ଗତ ପହରଦିନ ଗୋଟେ ଦିନ ପୂର୍ବରୁ ବିଜେପି ପକ୍ଷରୁ ଦାୟୀପତ୍ର ଯାଇଥିଲା ଏବଂ ଆଜି ପ୍ରତିବାଦ କରାଯାଉଛି। ସିଧାସଳଖ ଚିତ୍ର ଦେଖେଇବି, ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଚିତ୍ର ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବିଜେପି ପକ୍ଷରୁ ଗରା ବାଲ୍ଟି ଧରିକିରି ମା ମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବତୀମାନେ ଆସିଛନ୍ତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ପ୍ରତିବାଦ ମଧ୍ୟ ଜଣାଉଥିବେ, ଏହା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ବିଭାଗୀୟ ଅଧିକାରୀ ଆସିଛନ୍ତି, ଏମାନଙ୍କୁ ବୁଝାସୁଝା କରୁଛନ୍ତି ଯେ ସବୁଠୁ ବଡ଼ କଥା ହେଲା କୁଚିଣ୍ଡା ଏନ୍ଏସିରେ ଏବେ ଜଳ ସଙ୍କଟ ଦିନକୁ ଦିନ ତୀବ୍ର ହେବାର ଲାଗିଛି। ଲୋକେ ବାଧ୍ୟ ହୋଇ ଏବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପାଣି କିଣିକି ପିଉଛନ୍ତି, ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କୋଉଠି ନା କୋଉଠି କହିପାରିବା। ସିଧାସଳଖ ଯିବା, କିଛି ବିଜେପି ନେତା କର୍ମୀ ଅଛନ୍ତି, ଆଲୋଚନା କରିବା। ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ତେବେ ଯାହା ସିଧାସଳଖ ଆପଣ ଦେଖୁଥିଲେ, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଅନେକ ଦିନରୁ ଜଳ କଷ୍ଟ ରହିଥିଲେ ସୁଦ୍ଧା ସରକାର କାହିଁକି ଏଥିପ୍ରତି ଭୃକ୍ଷେପ କରିନାହାନ୍ତି, ତାକୁ ନେଇକି ଜନ ଅସନ୍ତୋଷ ଦେଇଯିବାରେ ଲାଗିଛି।